ପବିତ୍ର ଧାର୍ମିକ ପୀଠରେ ସାଧୁସନ୍ଥଙ୍କ ଗହଣରେ ମହାନ ଆଧ୍ୟାତ୍ମିକ ବ୍ୟକ୍ତିଙ୍କର ଶ୍ରାଦ୍ଧ ଉତ୍ସବ ପାଳନ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ସ୍ଥିତ ଶ୍ରୀ ରାଧାରମଣ ମଠ ପରିସରରେ ଏପରି ଏକ ନିଆରା ଉତ୍ସବ ପାଳନ କରାଯାଇଛି। ବେଲତଳ ଗ୍ରାମର ସ୍ୱର୍ଗତ ରଘୁନାଥ ମହାନ୍ତିଙ୍କର ଚତୁର୍ଥ ଶ୍ରାଦ୍ଧ ଉତ୍ସବ ପାଳନ କରାଯାଇଥିଲା। ଏହି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲାସ୍ଥିତ ସମସ୍ତ ମଠରୁ ମହନ୍ତ ଏବଂ ସାଧୁସନ୍ଥମାନେ ଯୋଗ ଦେଇଥିଲେ। ରାଧାରମଣ ମଠର ମହନ୍ତ ଅସୀମାନନ୍ଦ ମହାରାଜଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଭଳି ଏକ ନିଆରା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଶ୍ରୀ ରାଧାରମଣ ବରାଭୟକର ପଦ୍ମାସନସ୍ଥଂ ଭଜେ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମଃ। ରାଧାରମଣ ମଠରେ ଆମର ରଘୁନାଥ, ସ୍ୱର୍ଗୀୟ ରଘୁନାଥ ମହାନ୍ତିଙ୍କର ଆଜି ଚତୁର୍ଥ ବାର୍ଷିକ ଶ୍ରାଦ୍ଧ ଉତ୍ସବ ପାଳନ କରାଯାଉଛି। ଏହି ଉପଲକ୍ଷେ ଆମର କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ସାଧୁସନ୍ଥବୃନ୍ଦମାନେ ଉପସ୍ଥିତ ଅଛନ୍ତି। ଶେଷରେ ସ୍ୱର୍ଗତ ରଘୁନାଥ ମହାନ୍ତିଙ୍କର ସୁପୁତ୍ର ରବୀନ୍ଦ୍ର କୁମାର ମହାନ୍ତିଙ୍କୁ ସନ୍ଥମାନେ ଆଶୀର୍ବାଦ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ସାଧନାର ସ୍ୱରୂପ।